ସବୁ ପଛ। ଏମିତି ତ ବର୍ଷକୁ ତିନୋଟି ଅବସରରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥାଏ। ଏ ଯେମିତିକି ବନ ସପ୍ତାହ କଥା, ପରିବେଶ ଦିବସ ଆଉ ବିଶ୍ୱ ବନ ଦିବସ। ତେବେ ବ୍ରହ୍ମପୁର ସହରରେ ଗ୍ରୀନ୍ ମ୍ୟାନ୍, ଟ୍ରି ମ୍ୟାନ୍ ରୂପେ ପରିଚିତ ସୁଭାଷ ଚନ୍ଦ୍ର ମହାରଣା ବର୍ଷ ତମାମ ଗଛ ଲଗାଇଥାନ୍ତି, ଗଛ ଲଗାଇବା ପାଇଁ ସଚେତନତା ସୃଷ୍ଟି କରିଥାନ୍ତି ଆଉ ଗଛ ଲଗାଇବା ପାଇଁ ପ୍ରେରଣା ମଧ୍ୟ ଦେଇଥାନ୍ତି। ପ୍ରଥମେ ତାଙ୍କ ମୁହଁରୁ ଶୁଣିବା, କାରଣ ତାଙ୍କର ଅଭିଯାନ ଆରମ୍ଭ କରିଦେଇଛନ୍ତି ବନ ସପ୍ତାହ ପାଳନ ଅବସରରେ। ଆଜ୍ଞା, କ'ଣ କହିବେ? ପ୍ରତିଦିନ ପ୍ରାୟ ଆପଣ ଗଛ ଲଗାଉଛନ୍ତି, ବର୍ଷ ତମାମ ଲଗାଉଛନ୍ତି। ତେବେ ଏଇ ଯେଉଁ ଅବସର ଗୁଡ଼ିକରେ ଯେଉଁ ଲଗାଯାଉଛି, ଗଛ ଲଗାଯାଉଛି, ଆପଣ ଯେଉଁ ଆହ୍ୱାନ କରୁଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି, କ'ଣ ଫରକ ଅନୁଭବ କରୁଛନ୍ତି ଆପଣ? ଦେଖନ୍ତୁ, ଏ ତ ପୃଥିବୀର କଥା। ବୃକ୍ଷରୋପଣ ହେଉଛି ପୃଥିବୀକି ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ। ମେ 21 ବିଶ୍ୱ ବନ ଦିବସ, ଜୁନ୍ 5 ବିଶ୍ୱ ପରିବେଶ ଦିବସ ଏବଂ 1ରୁ 7, ଜୁଲାଇ 1ରୁ 7 ବନ ମହୋତ୍ସବ ରାଜ୍ୟ ସରକାରଙ୍କ ପାଳନ ହେଉଛି। ତା ସହିତ ଆମେ ବି କିଛି ଶୁଭେଚ୍ଛୁ ବାହାରିକି ଆମେ ବୃକ୍ଷରୋପଣ କରୁଛୁ। ଏହାର କାରଣ ହେଲା, ଆମେ ଯଦି ବୃକ୍ଷରୋପଣ କରିବା ନାହିଁ, ଅଚିରେ ପୃଥିବୀ ଖୁବ୍ ଶୀଘ୍ର ଧ୍ୱଂସ ହେବ। ପାହାଡ଼ ଜଙ୍ଗଲ ଅଭାବରେ ହିଁ ପୃଥିବୀ ଧ୍ୱଂସ ହେବ। ଦେଖନ୍ତୁ, ଗଛ କେବଳ ଦିଏ, କିଛି ନିଏନି। ଯଦି ନିଏ, ବିଷ ନିଏ, ଅଙ୍ଗାରକାମ୍ଳ ନିଏ। କେବଳ କଥା ସିଏ କେବଳ ସଂସାରକୁ ଦେଇ ଚାଲିଛି। ଆମେ ଯିଏକି ପୃଥିବୀ ପ୍ରଥମେ ସୃଷ୍ଟି କରିଥିଲା, ଉଦ୍ଭିଦ ଜଗତ ପ୍ରଥମେ ଆସିଥିଲା, ତାପରେ ପ୍ରାଣୀ ଜଗତ ଆସିছে। ଶ୍ରେଷ୍ଠ ପ୍ରାଣୀ ଆମେ। ଆମେ ସମସ୍ତେ ମିଳିମିଶି ବୃକ୍ଷରୋପଣ କରିବା ଦରକାର। ଆଜି 38 ନମ୍ବର ୱାର୍ଡ଼ରେ ଗୋଟେ ସମମତା ସାବତ କର୍ପୋରେଟର, ତାଙ୍କ ସ୍ୱାମୀ ଦୁର୍ଗା ସାବତ ଏବଂ ଅନ୍ୟାନ୍ୟ ସମସ୍ତେ ରହିକିରି, ସାହିର ବାସିନ୍ଦା ରହିକି ଯେଉଁ ଯେଉଁଭଳି ଭାବେ ସହଯୋଗ କଲେ, ଏ ଯାତ୍ରା ପଡ଼ିଆ, ରାନ୍ଧିବଳି ଯାତ୍ରା ପଡ଼ିଆରେ 50 ଗୋଟି ବୃକ୍ଷରୋପଣ କରାହେବ, ଆକୁ ବଡ଼ କରାଯିବ। ତେଣୁ ଆପଣମାନଙ୍କର ଯୋଗଦାନ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତ ଯୋଗଦାନ ହେଉଛି ବହୁତ ବଡ଼ କଥା। ଆପଣମାନଙ୍କ ଜରିଆରେ ଯଦି ଏର ପ୍ରଚାର ପ୍ରସାର ହେବ, ତାହେଲେ ଆୱେରନେସ୍ କ୍ରିଏଟ୍ ହେବ ଏବଂ ଜଙ୍ଗଲ ସୃଷ୍ଟି ହେବ। ଯିଏ ଯେଉଁ ଇଚ୍ଛାରେ, ଯିଏ ବି ମାନ୍ୟଣରେ ବି ଗଛଟିଏ ଲଗେଇବେ। କାହିଁକି ବୃକ୍ଷ ହିଁ ସବୁ। ଆମ ବୃକ୍ଷ ବିନା କିଛି ନାହିଁ। ଆମେ ସେଥିପାଇଁ ସ୍ଲୋଗାନ ଦେଲୁ ଆଜି, ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗେଇବା ଧାଡ଼ିକି ଧାଡ଼ି, ଗଛ ଲଗେଇବା ଧାଡ଼ିକି ଧାଡ଼ି, ବନ୍ୟା ବନ୍ୟା ମରୁଡ଼ି ମରୁଡ଼ି ଉଡ଼ି। ଗୋଟିଏ ଗଛ ବଞ୍ଚାଇ ଦିଅ, ପ୍ରଳୟ ପ୍ରଳୟ ଦିନେ ଦିନେ ବଞ୍ଚାଇ ଦିଅ। ତ ଆପଣ ଯେଉଁ ଗଛର ମଣିଷ ରୂପେ ପରିଚିତ ଅଛନ୍ତି, ଆପଣ ଚେଷ୍ଟା କରୁଛନ୍ତି କି ଏମିତି ଆହୁରି ଅନେକ ଗଛର ମଣିଷ ସୃଷ୍ଟି ହୁଅନ୍ତୁ ବୋଲି? ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ମୋର ଜଣେ ଶୁଭେଚ୍ଛୁ ବନ୍ଧୁ ସବୁଜ ବାହିନୀ ଶିବରାମ ପାତ୍ର ସୃଷ୍ଟି ହେଲେ। ସିଏ ବି ବନ୍ଧୁ ଗୁଡ଼ା ଯାହା ଦେଖୁଛନ୍ତି। ଏବେ ଆମେ ବଡ଼ କଦରା ବନ୍ଧରେ 108 ବଟବୃକ୍ଷ ଲଗା ହେଲା। ଭୂତବନ୍ଧ ବ୍ରହ୍ମାକୁଳରେ 50ଟା ବଟବୃକ୍ଷ ଲଗା ହେଲା। ବଡ଼ ବନ୍ଧ ଆଙ୍କୁଳରେ ମଧ୍ୟ 50ଟା ଗଛ ବଟବୃକ୍ଷ ଲଗା ହେଲା। ତ ବଟବୃକ୍ଷ ସମ୍ପୂର୍ଣ୍ଣ ବଡ଼ କରାହେବ। ଦେଖିବେ, ସେ ଶୀତଳ ଅମ୍ଳଜାନ ଏଇଠି ମଧ୍ୟ ଏଫେକ୍ଟ ହେବ ସହରକୁ। ମୁଁ ଚାହୁଁଛି ଇଏ ଦକ୍ଷିଣ ଦିଗଟା ପୁରା ଲକ୍ଷ ଗଛ ଲାଗୁ। ବାହାନନାଳ, ସାପୁଆନାଳ ଅଛି, ସେଇଠି ବି ଲକ୍ଷ ଗଛ ଲାଗିପାରିବ। ବାହାନନାଳ 12 କିଲୋମିଟର, ସାପୁଆନାଳ ହେଉଛି 12 କିଲୋମିଟର। ଏ 12 କିଲୋମିଟର ବ୍ୟାଙ୍କରେ, ତାର ହୁଡ଼ାର ବ୍ୟାଙ୍କରେ ଯଦି ଆମେ 2 ଲକ୍ଷ ଗଛ ଲଗେଇ ପାରିବା, ତାହେଲେ ଗୋଟେ ବଳ ସୃଷ୍ଟି ହେବ, ଶୀତଳ ପବନ ବ୍ରହ୍ମପୁର ସହରକୁ ଆସିବ ଏବଂ ତାପମାତ୍ରା କମିବ। ସାର୍।